ମେଷ ଆଜି ଶ୍ରୀଚନ୍ଦ୍ର ଯୋଗୁଁ ବନ୍ଧୁଙ୍କ ସହ କାମ କରିବାକୁ ଆଗ୍ରହ ଦେଖାଇବେ। ଆର୍ଥିକ ଦିଗଟି ଭଲ ରହିବ ଏବଂ ଦିନଟି ସୁରୁଖୁରୁରେ ଅତିବାହିତ ହେବ। ମାତ୍ର ପାରିବାରିକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ଅନୁଭବ କରିପାରନ୍ତି। ସାହାଯ୍ୟ କରିବା ପରିପ୍ରେକ୍ଷୀରେ ବନ୍ଧୁଙ୍କୁ ଟଙ୍କାପଇସା ଦେଇ ଫେରାଇବାରେ ମନସ୍ତାପ କରିବେ। ବୃଷ ରାଶିରେ ବୃହସ୍ପତିଙ୍କର ସ୍ଥିତିରୁ ପ୍ରିୟଜନଙ୍କ ସାନ୍ନିଧ୍ୟ ପ୍ରତ୍ୟକ୍ଷ ଯାତ୍ରାକୁ ପ୍ରତିପାଦ କରାଇବ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ଉନ୍ନତ ଫଳ ପାଇବେ। ଶତ୍ରୁ ଉପଦ୍ରବ କ୍ରମଶଃ ହ୍ରାସ ପାଇବ ଓ ତଥାପି ଚେଷ୍ଟା କରୁଥିବା କାମରେ ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରନ୍ତି। ଆକସ୍ମିକ ଭାବରେ ଦୂରଯାତ୍ରା କରିବା ସକାଶେ ଯୋଜନା କରିବେ। ମିଥୁନ ପ୍ରତ୍ୟେକ କ୍ଷେତ୍ରରେ ସାହିତ୍ୟିକର ପରିଚୟ ଦେଇ କାର୍ଯ୍ୟ ହାସଲ କରିବେ। ସାମାଜିକ ଜୀବନରୁ ସୁନାମ ଓ କର୍ମଦକ୍ଷତା ଭରିଭୁର ରହି ପ୍ରଶଂସାରେ ମନ ଉଦ୍ବେଳିତ ହୋଇଉଠିବ। ଆର୍ଥିକ ସ୍ଥିତି ବେଶ୍ ମଜବୁତ ରହିବା ସହ ବ୍ୟବସାୟିକ କ୍ଷେତ୍ର ସନ୍ତୋଷଜନକ ରହିବ। ବ୍ୟବସାୟିକ ସଫଳତା ପାଇବେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା କ୍ରମଶଃ ବୃଦ୍ଧି ପାଇବ। କର୍କଟ କର୍ମଜଞ୍ଜାଳ ବଢ଼ିଯିବାରୁ ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି, ଆର୍ଥିକ ଅଭିବୃଦ୍ଧି, ସାମାଜିକ ସମ୍ମାନ ଓ ଅଧସ୍ତନ କର୍ମଚାରୀଙ୍କ ସାହାଯ୍ୟକାରୀ ମନୋବୃତ୍ତିକୁ ଖୁସି ରହିବେ। ଅଶ୍ଳେଷ ନକ୍ଷତ୍ର ନିଜ ଲୋକଙ୍କୁ ସନ୍ଦେହ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟବସାୟିକ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ସିଂହ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସମସ୍ୟାଗୁଡ଼ିକର ସମାଧାନ କରିବେ, ସଫଳ ହେବେ। ନିକଟ ସମ୍ପର୍କୀୟମାନଙ୍କ ପିଠି ଥାପୁଡ଼ାଇ କାମ ହାସଲ କରିପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରୁ ସୁଫଳ ହାସଲ କରିବେ। ସନ୍ତାନଙ୍କ କିଛି ରହିଥିବା ସମସ୍ୟାର ସମାଧାନ ସକାଶେ ବ୍ୟସ୍ତତା ହୋଇ ବଢ଼ିପାରେ। କନ୍ୟା ସରକାରୀ ସ୍ତରରୁ ସାହାଯ୍ୟ ଦ୍ୱାରା ଅର୍ଥ ସଙ୍କଟ ଦୂରୀଭୂତ ହୋଇପାରିବ। ହସ୍ତ ନକ୍ଷତ୍ର ସକାଶେ ପରିବାରର ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଜଞ୍ଜାଳ ବୃଦ୍ଧି ହୋଇପାରେ। ଶତ୍ରୁତା କରୁଥିବା ଲୋକମାନେ ହଠାତ୍ ଫାଇଦା ହାସଲ ଅପଚେଷ୍ଟା କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ ଓ ସଭାସମିତିରେ ସଫଳତା ପାଇବେ। ତୁଳା ଚିତ୍ର ନକ୍ଷତ୍ର ମନ ଅନୁଯାୟୀ କାମ ହାସଲ କରିବାରେ ସଫଳ ହେବେ। ବନ୍ଧୁଙ୍କ ସହ ବିତର୍କଜନିତ ମତାନ୍ତର ବେଶୀ କ୍ଷଣ ତିଷ୍ଠି ରହିବ ନାହିଁ। ଚେଷ୍ଟା କରୁଥିବା କାମଟି ଆଜି ଆନୁଷ୍ଠାନିକ ସୁବିଧା ସୁଯୋଗ ମାଧ୍ୟମରେ ହଠାତ୍ ସମ୍ପନ୍ନ ହୋଇଯିବ। ବ୍ୟବସାୟିକ କ୍ଷେତ୍ରରେ କିଛି ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ବିଛା ବନ୍ଧୁମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ପ୍ରଦର୍ଶନ କରିପାରନ୍ତି। ଅନୁରାଧାର କେତେକ ଗୁରୁତ୍ୱପୂର୍ଣ୍ଣ କାମ ଅସମ୍ପୂର୍ଣ୍ଣ ରହିବାରୁ ମନରେ ଅସ୍ଥିରତା ଲାଗି ରହିବ। ସଭାସମିତି, ପରିବହନ, ଦୋକାନବାଡ଼ି, ନିର୍ମାଣ, ଆଇନ କ୍ଷେତ୍ରରେ ମନ ଅନୁଯାୟୀ କାର୍ଯ୍ୟ କରିବେ। ପ୍ରିୟଜନର ପ୍ରତ୍ୟେକ କଥାରେ ନୀରବ ସମର୍ଥନ ଦେବାକୁ ବାଧ୍ୟ ହେବେ। ଧନୁ କୌଣସି ଅଭାବ ଅସୁବିଧା ନଥିଲେ ମଧ୍ୟ ପ୍ରିୟଜନଙ୍କର ଅନୁପସ୍ଥିତି ମନକୁ ବେଶୀ ବାଧିବ। ସନ୍ତାନଙ୍କର ଦୁର୍ବଳ ସ୍ୱାସ୍ଥ୍ୟ ଓ ଅମନୀୟ ଯୋଗୁଁ ସ୍ୱଭାବ ଯୋଗୁଁ ବିଚଳିତ ହେବେ। ସହକର୍ମୀଙ୍କୁ ଅନୁନୟ ବିନୟ ଭାବେ କହିବେ ତେବେ ସେ କାମଟି କରିଦେବେ। ଆନୁଷ୍ଠାନିକ କାମ କିମ୍ବା ଧର୍ମକାର୍ଯ୍ୟର ଆୟୋଜନରେ ସଫଳତା ମିଳିବ। ମକର ଉତ୍ତରାଷାଢ଼ା ନକ୍ଷତ୍ର ସମ୍ପୂର୍ଣ୍ଣ ସୁସ୍ଥତା ନ ରହିଲେ ମଧ୍ୟ ଅବସ୍ଥା ଗୁରୁତର ହେବ ନାହିଁ। ଟଙ୍କା ପଇସା ସମ୍ପର୍କିତ କିମ୍ବା ଜମିଜମା, ଗୃହ ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କିଛି ଗୁଜବ ମାନସିକ ସ୍ଥିତିକୁ ଦୋହଲାଇ ଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କରୁଥିବା କାମରେ ଆଂଶିକ ସଫଳତା ପାଇବେ। କୁମ୍ଭ ବିଭିନ୍ନ ସମସ୍ୟାରେ ଥିବାରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ବନ୍ଧୁଙ୍କ ନିକଟରୁ କିଛି ଖରାପ ଖବର ପାଇ ବିବ୍ରତ ହୋଇପାରନ୍ତି। ବ୍ୟୟ ବୃଦ୍ଧି ଯୋଗୁଁ କିମ୍ବା ପରିବହନ ସମସ୍ୟା ଯୋଗୁଁ ମନ ସାମୟିକ ବିବ୍ରତ ରହିବ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ କାମଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବାର ପ୍ରାୟତଃ କୌଣସି ଅସୁବିଧା ରହିବ ନାହିଁ। ମୀନ ଉତ୍ତରଭାଦ୍ରପଦ ନକ୍ଷତ୍ରର ଶାରୀରିକ ଓ ମାନସିକ ସୁସ୍ଥତା ବେଶ୍ ଭଲ ରହିବ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଅଭିଳାଷିତ ଫାଇଦା ଉଠାଇ ପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଖର୍ଚ୍ଚ ପରିମାଣ ଦ୍ୱିଗୁଣ ହୋଇପାରେ। ସରକାରୀ ସ୍ତରରୁ ଋଣ ଆଣିବା ସକାଶେ ମନ ବଳାଇ ପାରନ୍ତି।